ନାମଦିନା ନବୀନ ପୁରୀ ରାଜା। ରଥଯାତ୍ରା ହେଉ ବୋଲି ମହାପ୍ରଭୁଙ୍କ ଇଚ୍ଛା ଥିଲା, ଆଉ ରଥଯାତ୍ରା ହେଲା। ଏଥିରେ କୌଣସି ନେତା କ୍ରେଡିଟ୍ ନେଇ ପାରିବେନି। କିଏ ମୋଦି କହିଛି ହବ ବୋଲି, ନବୀନ କହିନି ହବ ବୋଲି, କହିଛନ୍ତି ସ୍ୱୟଂ ଜଗନ୍ନାଥ ଯେ ପୁରୀ ରଜ ବି କହିଲେ ତାହେଲେ ହବା ପାଇଁ ଲାଷ୍ଟକୁ ସେ ଆସିଲେ ପ୍ରଥମ ସେବା କହିକିରି ଜଗନ୍ନାଥ କରିଛନ୍ତି। ମୋଦି ମତ ପରିବର୍ତ୍ତନ କରିଛନ୍ତି, ହୋମ୍ ମିନିଷ୍ଟର କରିଛନ୍ତି, ଚିଫ୍ ଜଷ୍ଟିସ୍ କରିଛନ୍ତି, ନବୀନ କରିଛନ୍ତି, ଦଳ ହେଇଛି ବା ଆଜି ରଥ ହେଇଛି, କେବଳ ଜଗନ୍ନାଥ ଚଲେଇଛନ୍ତି। ଏଥିରେ କାହାର କ୍ରେଡିଟ୍ ନାହିଁ, ନା ମୋଦି ନା ନବୀନ ନା କେଉଁ ନେତା ବା କେଉଁ ଅଫିସର, କେବଳ ସେଇ ଜଗନ୍ନାଥ ତାଙ୍କ ରଥକୁ ନେଇଛନ୍ତି, ଶାନ୍ତିରେ ନେଇଛନ୍ତି। ମୁଁ ଲୁଚିକି ଦେଖୁଥିଲି କାଳିଆର ରଥ ଟଣା। ମୁଁ ପୁରୀର ଗୋଟିଏ ଘରେ ଲୁଚିକି ଥିଲି ଆଉ ସବୁ ଦେଖିଦେଲି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେଠି ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ। କି ଶକ୍ତି ଆପଣଙ୍କର, କି ଶକ୍ତି! ଯେଉଁ ନିର୍ଦ୍ଦେଶ ଦେଇଥିଲେ ଅକ୍ଷର ଅକ୍ଷର ପୁରୀବାସୀ ପାଳନ କରିଛନ୍ତି, ଓଡ଼ିଶାବାସୀ ଭାରତବାସୀ, କେହି ଗୋଟିଏ ଯାଇନାହାନ୍ତି ରଥ ଭିଡ଼ିବା ପାଇଁ। ସେବା ପୋଲିସ କର୍ମଚାରୀ, ଟେମ୍ପୁଲ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି ବେତ କେହି ନଥିଲେ, ମୁଁ ଯାଇ ଗୋଟିଏ ଯାଇଥିଲି। କେହି ଗୋଟିଏ ଯାଇନଥିଲେ ରଥ ଭିଡ଼ିବାକୁ। ମୁଁ ଏକୁଟିଆ ଲୁଚି ପଳାଇଥିଲି ପୁରୀ, ଠିକ ସିଂହଦ୍ୱାରର ଦୋଳ ମଣ୍ଡପ ସାହିରେ ଗୋଟିଏ ଘରେ ଲୁଚି ଯାଇଥିଲି। ମୁଁ ଗୋଟେ ଜାଗାରେ ଲୁଚିକିରି ଥିଲି, ଠିକ ସିଂହଦ୍ୱାରର ଦୋଳ ମଣ୍ଡପ ସାହିର ଗୋଟିଏ ଘରେ। ଖୁବ୍ ବଢ଼ିଆ ହେଇଛି ରାଜାଙ୍କ ଛେରା ପହଁରାଠୁ ଆରମ୍ଭ କରି ରଥକୁ ଚଢ଼ିବା ସହ ରଥ ଟଣା ପର୍ଯ୍ୟନ୍ତ ସବୁ ଦେଖିଛି ମୁଁ। ପ୍ରଥମେ ଦେଖିଲି ଆଗୁଆ ଥର ପହଣ୍ଡି ହେଇଛି, ସୁଦର୍ଶନ ଆସିଲେ, ବଳଭଦ୍ର ଆସିଲେ, ସୁଭଦ୍ରା ଦେବୀ ଆସିଲେ, ଜଗନ୍ନାଥ ଆସିଲେ, ରଥକୁ ଗଲେ, ରଜା ଛେରା ପହଁରା କଲେ, ଶଙ୍କରାଚାର୍ଯ୍ୟ କଲେ, ଠିକ ସମୟରେ ରଥ ଆଗୁଆ ଗଲେ, ଶାନ୍ତିରେ ଗଲେ, ଖୁବ୍ ବଢ଼ିଆ ହେଇଛି। ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଥିଲେ ରାଜ୍ୟ ସରକାର ଭାରତ ସରକାରକୁ, ଅକ୍ଷରେ ଅକ୍ଷରେ ପୁରୀ ସହରବାସୀ ଓଡ଼ିଶାବାସୀ ଆମେ ସମସ୍ତେ ପାଳନ କରିଛୁ, ଖୁବ୍ ବଢ଼ିଆ ହେଇଛି। ଲାଠି ଚାର୍ଜ ଆମ ପାଇଁ କିଛି ନୁହଁ, ବହୁତ ବମ୍ ଖଣ୍ଡା ଉଡ଼ିଛି କଂଗ୍ରେସ ଭବନରେ, ତେଣୁ ଏ ଝାମେଲା କିଛି ନୁହେଁ, ସବୁ ସମାଧାନ ହୋଇଯିବେ। ସିଏ ଗୁଡ଼ାକ ଏଠି ଆମର ଅଙ୍ଗ, ଏଠି 50 ଏମିତି ଝାମେଲା ହେଲାଣି, ଇଏ କିଛି ନୁହଁ। ବହୁ ଲାଠି ଚାର୍ଜ ହେଇଛି, ବହୁତ ବମ୍ ଖଣ୍ଡା ଦୁନିଆ ପ୍ରକାର ହେଇଛି, ଫେର ସମାଧାନ ହେଇଛି। ଏଇଟା 140 ଦଳ, ଆକୁ ଆମେ ସମାଧାନ କରିଦେବୁ, ଏ କିଛି ରହିବନି। ଯୁବ କଂଗ୍ରେସ ସଭାପତି ନିଯୁକ୍ତି ବିରୋଧରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଘଟଣାକୁ ନେଇ ଏହି ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ। ଗଣ୍ଡଗୋଳ ସମୟରେ ମୁଁ ନଥିଲି, ସେହି ସମୟରେ ମୁଁ ରଥଯାତ୍ରା ଦେଖିବାକୁ ପଳାଇଥିଲି। କାଲି ଯେଉଁ ଝାମେଲା, ସେ ଝାମେଲା ନୁହଁ, ପିଲା ପିଲା ଭିତରେ ଆମେ ଆପ ସମାଧାନ କରିଦେବୁ, ବିଦ୍ରୋହ ବିଦ୍ରୋହ କିଛି ନାହିଁ। ମୁଁ ତ ନଥିଲି, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରାକୁ ଯାଇଥିଲି, ଖୁବ୍ ବଢ଼ିଆ ହେବ। ସେଇ ପିଲାମାନେ ଏକାଠି ଆମ ନେତୃତ୍ୱରେ ଏ କଂଗ୍ରେସ ଭବନରେ ଇଜ୍ଜତ ରଖିବେ, କଂଗ୍ରେସ ଦଳକୁ ମଜବୁତ କରିବେ।